ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏହି ଦିନର ମହତ୍ତ୍ୱ ହେଉଛି, ଆଜି ଦିନକୁ କୁହାଯାଏ ସନ୍ଧ୍ୟା ଦର୍ଶନର ଦିନ ଆଜି। ତ ଆଜି ଦିନରେ ମହାପ୍ରଭୁଙ୍କୁ ସନ୍ଧ୍ୟାରେ ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ତାହାର କାରଣ କ'ଣ ନା, ସତ୍ୟଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇ ଯେତେବେଳେ ଆଷାଢ଼ ଶୁକ୍ଳ ତୃତୀୟା ତିଥି ଠାରୁ ଯେତେବେଳେ ଗୋଟେ ମହାନ ଯଜ୍ଞର ଆରମ୍ଭ କରିଥିଲେ, ଆଜି ଏଇ ଆଷାଢ଼ ଶୁକ୍ଳ ନବମୀ ତିଥିରେ ତାହା ସମ୍ପନ୍ନ ହୋଇଥିଲା, ବଢ଼ିଥିଲା ଆଜି ଦିନରେ। ଏବଂ ସନ୍ଧ୍ୟା ସମୟରେ ସେ ସମସ୍ତ ପରିଜନ ସହିତ ବିଦ୍ୟାପତି, ବିଶ୍ୱାବସୁ, ମା ଗୁଣ୍ଡିଚା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ନିଜେ ନାରଦ ମହାମୁନି, ଏମାନେ ସମସ୍ତେ ରହି ସେଠାରେ ଏକ ସ୍ୱତନ୍ତ୍ର ଆଳତି ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କର ଏବଂ ସର୍ବଜନ ସମ୍ମୁଖରେ ସେଠାରେ ଦର୍ଶନ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ ସନ୍ଧ୍ୟା ଦର୍ଶନ ରୂପେ ଆଜି ଦିନଟି ଖ୍ୟାତି ରହିଅଛି। ଏବଂ ଏହି ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଇନ୍ଦ୍ରଦ୍ୟୁମ୍ନ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏଣୁ ଆପଣମାନଙ୍କୁ ଅନୁରୋଧ, ସନ୍ଧ୍ୟାରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସନ୍ଧ୍ୟା ସମୟରେ ଟିକିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ମନ୍ଦିରରେ ଥାଉ ବା ଘରେ ଥାଉ, ଯାଇକି ତାଙ୍କୁ ଦର୍ଶନ କରନ୍ତୁ। ଏହା ହିଁ ମୋର ନିବେଦନ। ଜୟ ଜଗନ୍ନାଥ।